ନମଃ ଶିବାୟ। ଆଜି ପବିତ୍ର ମହାନବମୀରେ ମହାପ୍ରଭୁ ବାବା ବାଲୁଙ୍କେଶ୍ୱରଙ୍କ ସକାଳ ଦର୍ଶନ। ଭଗବାନଙ୍କ ଆଶୀର୍ବାଦରେ ସମସ୍ତଙ୍କର ଜୀବନ ସୁଖମୟ ହେଉ। ବର୍ଷକେ ଆସିଛି ଆଜ୍ଞା ମାଆଙ୍କ ପୂଜା। ମାଆଙ୍କ ଦର୍ଶନ କରନ୍ତୁ, ପ୍ରଭୁ ବାବା ବାଲୁଙ୍କେଶ୍ୱରଙ୍କ ଦର୍ଶନ କରନ୍ତୁ, ଭଗବାନ ପ୍ରଭୁ ଶ୍ରୀ ଜଗନ୍ନାଥ, ସୁଭଦ୍ରା ମା, ବଳଭଦ୍ରଙ୍କ ଦର୍ଶନ କରନ୍ତୁ। 33 କୋଟି ଦେବାଦେବୀଙ୍କ ଆଶୀର୍ବାଦ ନେଇ ଆପଣ ଆଗକୁ ବଢ଼ନ୍ତୁ। ଭଗବାନଙ୍କ ସେବାରେ ନିଜକୁ ସମର୍ପିତ କରି ଭଗବାନଙ୍କ ସେବା କରନ୍ତୁ। ପ୍ରଭୁଙ୍କ ଆଶୀର୍ବାଦ ଆପଣମାନଙ୍କ ଉପରେ ଥାଉ ସଦା ସର୍ବଦା। ସମସ୍ତେ ଖୁସିରେ, ସୁଖ ଶାନ୍ତିରେ ରୁହନ୍ତୁ। ଭଗବାନଙ୍କୁ ଆପଣ ଅନାନ୍ତୁ, ଭଗବାନ ଆପଣଙ୍କୁ ଅନେଇବେ। ଭଗବାନ ଆପଣଙ୍କୁ ଏ ସାରା ସଂସାରରେ ସୃଷ୍ଟି କରିଛନ୍ତି, ଆପଣଙ୍କୁ ଜନ୍ମ ଦେଇଛନ୍ତି ଭଲ କର୍ମ, ଭଗବାନଙ୍କ ସେବା କରିବା ପାଇଁ। ଆଉ ଆମେମାନେ ଦେଖୁଛେ ନିଜେ, ଏ କଳିଯୁଗରେ ଦିନକୁ ଦିନ କ୍ଷୟକ୍ଷତି ହୋଇ ଚାଲୁଛି। ଦିନକୁ ଦିନ ଅତ୍ୟଧିକ ମାତ୍ରାରେ ଲୋକ ମରି ଚାଲୁଛନ୍ତି। ସେ କେବଳ ଆମରି ଦୋଷ ନା ପ୍ରକୃତିକୁ ଆମେ ଛାଡ଼ୁଛେ? ପ୍ରକୃତି ଆମକୁ ଛାଡ଼ୁନି। ପ୍ରକୃତିରେ ସୃଷ୍ଟି ଯେଉଁ ରହିଲା, ଗଛ ପତ୍ର, ପଶୁ ପକ୍ଷୀ, କାହାକୁ ଆମେ ଆଜ୍ଞା ଛାଡ଼ିଲେ ନାହିଁ। ସମସ୍ତଙ୍କୁ ମାର ଧର କଲେ, ନିଜର ବଳ, ବାହୁବଳ ଦେଖିକି ବିଭିନ୍ନ ପ୍ରକାର ଜିନିଷ କଲେ। କାହା ସହିତ କେମିତି ବ୍ୟବହାର କରିବା କଥା, ସେ ଛୋଟଟେ ହେଉ କି ବଡ଼ଟେ ହେଉ, କାହାକୁ ଆଜ୍ଞା ଆମେ ମାନିଲେ ନାହିଁ। ସେଥିପାଇଁ ଭଗବାନ ସହି ସହି ଆଜ୍ଞା ଲାଷ୍ଟକୁ ତାଙ୍କ ରୂପ ସେ ଦେଖେଇଲେ। ଭଗବାନ ଯାହା ବି କରନ୍ତି ଆଜ୍ଞା, ପ୍ରାଣୀର ମଙ୍ଗଳ ପାଇଁ କରନ୍ତି। ଆଉ ଯେଉଁମାନେ ବି ଆପଣ ସେ ଜିନିଷର କରୁଛନ୍ତି, ସେ ପାପ, ଗର୍ବ, ଅହଙ୍କାର, ତାଠୁ ଆପଣ ଦୂରେଇ ଯାଆନ୍ତୁ, ନହେଲେ ଆପଣଙ୍କର ବି ଦିନେ ପାଳି ଆସିବ। ମୁଁ ବି ଯଦି ଆଜ୍ଞା ପାପ କରେ, ମୋ ପାଳି ବି ଦିନେ ଆସିବ। ଭଗବାନ କାହାକୁ ଛାଡ଼ି ନାହାନ୍ତି କି କାହାକୁ ଛାଡ଼ିବେ ନାହିଁ। ଆପଣଙ୍କର ନିଜର ପଇସା ବଳରେ, ବାହୁ ବଳରେ ନିଜର ସବୁକିଛି ଦେଖେଇଦେବେ, କିନ୍ତୁ ଭଗବାନ, ଜନ୍ମ ମୃତ୍ୟୁ ତାଙ୍କ ହାତରେ। ସେ ଆସି ଆଣିଛନ୍ତି ଦୁନିଆକୁ, ଛାଡ଼ିଛନ୍ତି, ନେଇଯିବେ ଆଜ୍ଞା। ଜୀବନଟା ପୁରା କ୍ଷଣିକ, ମାନେ ଗୋଟେ ମାନେ କିଛି ନୁହେଁ ଆଜ୍ଞା। ପାଣି ଫୋଟକା ତ ଗୋଟେ ସେକେଣ୍ଡ ରହୁଛି କହିବାକୁ ଗଲେ। ମଣିଷ ଜୀବନଟା ମାନେ ଯାଉଛି, ପଡ଼ିଯିବେ, ଆର ପାଦକୁ ପାଉଣ୍ଡଟେ ପକେଇଲା ବେଳକୁ ଆପଣଙ୍କ ଜୀବନ ନଥିବ। ଏମିତି ନକରି ନିଜକୁ ସୁଧାରନ୍ତୁ। ସେ ଯେତେ ବଡ଼ ଲୋକ ହୋଇଥାଉ ଆଜ୍ଞା, ସଦାବେଳେ ନିଜକୁ ସୁଧାରିବାକୁ ଚେଷ୍ଟା କରନ୍ତୁ। ନହେଲେ ଭଗବାନଙ୍କୁ ଡାକିଲେ ବି ଭଗବାନ ଶୁଣିବେନି। ଜୀବନ ସାରା ଆପଣ ଅନ୍ୟାୟ କରି ଚାଲିଛନ୍ତି, ଭଗବାନଙ୍କୁ ଦିନେ ଡାକି ନାହାନ୍ତି। ମଲା ଟାଇମ୍ ଯେତେବେଳେ ଆସୁଛି, ଆପଣ ଭଗବାନଙ୍କୁ ଡାକୁଛନ୍ତି। ସେତେବେଳେ ଆଜ୍ଞା ଭଗବାନ ବି ସ୍ୱାର୍ଥପର ହେଇଯିବେ, ଭଗବାନ ଶୁଣିବେନି। ଭଗବାନ ଜାଣିଛନ୍ତି ଆପଣ କେତେ ଅନ୍ୟାୟ ଅତ୍ୟାଚାର କରିଛନ୍ତି, କେତେ ଲୋକଙ୍କୁ ଆଖିରେ ଦୁଃଖ ଦେଇଛନ୍ତି, ଲୁହ ଦେଇଛନ୍ତି, ଦୁଃଖ କଷ୍ଟ ସବୁ ପ୍ରକାର ଯନ୍ତ୍ରଣା ଦେଇଛନ୍ତି। ଆଉ ଭଗବାନ ବି ଛାଡ଼ିଦେବେ। ଆପଣ ସେଇ ଯେଉଁ କର୍ମ କରିଥିଲେ, ସେଇ କର୍ମ ନେଇକି ଯିବେ। ଆର ଜନ୍ମରେ କେଉଁ ଜନ୍ମ ପାଇବେ, ତା ଭଗବାନଙ୍କୁ ଜଣା ଆଜ୍ଞା। ମୁଁ ତ ଆଜ୍ଞା ନିମିତ୍ତ। ପ୍ରଭୁ, ଦୋଷାଦୋଷ କ୍ଷମା କରିବ। ଗରିବ ପିଲାଟେ ମୁଁ, ଗରିବ ଛୁଆଟେ। ଆପଣଙ୍କ ସେବା ମୋ ଧର୍ମ, ଆପଣଙ୍କ ସେବା ମୋ କର୍ମ, ଆପଣଙ୍କର ସବୁକିଛି ମୋର। ଆପଣଙ୍କ ପାଖେ ମୋତେ ସଦା ସର୍ବଦା ରଖିଥାନ୍ତୁ। ଯଦି ଦୋଷ କରିଛି, ମୋତେ ଆପଣ ଦଣ୍ଡ ଦିଅନ୍ତୁ। ମାରିବାର ଅଛି, ମୋତେ ମାରନ୍ତୁ। କିନ୍ତୁ ଯେଉଁମାନେ ଅନ୍ୟାୟ ଅତ୍ୟାଚାର କରୁଛନ୍ତି, ତାଙ୍କୁ କେବେ ଛାଡ଼ନ୍ତୁ ନାହିଁ। ତାଙ୍କୁ ଆପଣଙ୍କ ଅସ୍ତ୍ର ଶସ୍ତ୍ରରେ ଆପଣ ତାଙ୍କୁ ହଇରାଣ କରି ମାରନ୍ତୁ। ପ୍ରଭୁ, ଏତିକି କହୁଛି। ଯେଉଁମାନେ ବି କଷ୍ଟ, ଦୁଃଖ, ଲୁହ ଦେଉଛନ୍ତି, କିନ୍ତୁ ତାଙ୍କୁ ସୁଧାରିବାକୁ ପ୍ରଭୁ ଟିକେ ଚେଷ୍ଟା କରନ୍ତୁ। ଆପଣ ଚାହିଁଲେ ସବୁ କିଛି, ଆପଣ ନ ଚାହିଁଲେ କିଛି ନାହିଁ। ଆଉ ଯେଉଁମାନେ ନ ସୁଧରୁଛନ୍ତି, ତାଙ୍କୁ ମାରିଦିଅନ୍ତୁ ପ୍ରଭୁ। ତାଙ୍କୁ ମାନେ ଏତେ ବୁଝେଇଲା ପରେ, ଲୋକ କଳିକାଳରେ ଏ ଜିନିଷ ଘଟିଲା ପରେ ସେ ବୁଝୁନାହାନ୍ତି ଆଜ୍ଞା। ଏ ପାପୀ ମଣିଷ ବୁଝିବନି। ସଦାବେଳେ ପରର ହିଂସା, ପରର ବାଦ, ପରର ଛେଦ, ଏଇ ଜିନିଷ କରି ଚାଲିବ। ପ୍ରଭୁ, ଦୋଷାଦୋଷ କ୍ଷମା କରିବ। ଓମ୍ ନମଃ ଶିବାୟ।